ଭୀମଭୋଇ କଳାମଣ୍ଡପରେ ପ୍ରତିବର୍ଷ ନୂଆବର୍ଷରୁ ଆରମ୍ଭ ହୋଇଥାଏ ଏହି ପହଁରି ତିହାର। ତିନି ଦିନ ଧରି ନୃତ୍ୟ ଗୀତ ମହାପାର୍ବଣ ଡୋଲ ନିଶାନ୍ତ ଆଶାରେ ଦୁଲୁକିଥାଏ କଳାମଣ୍ଡପ। ସୁବର୍ଣ୍ଣପୁର ଜିଲ୍ଲା ସାଂସ୍କୃତିକ ଅନୁଷ୍ଠାନ ପହଁରି ପାରମ୍ପରିକ ଲୋକନୃତ୍ୟ ଲୋକକଳା ଓ ଲୋକସଙ୍ଗୀତକୁ ମଞ୍ଚ ମାଧ୍ୟମରେ ବଞ୍ଚାଇ ରଖିବା ପାଇଁ ନୂତନ ବର୍ଷରେ ତିନି ଦିନ ଧରି ଆୟୋଜନ କରୁଛି ପାରମ୍ପରିକ ଲୋକନୃତ୍ୟ ଓ ସଙ୍ଗୀତର ଉତ୍ସବ ପହଁରି ତିହାର। ଯେଉଁଠି ହଜିଯାଉଥିବା ଲୋକକଳା ଲୋକନୃତ୍ୟକୁ ବଞ୍ଚାଇ ରଖିବା ସହିତ ଏହାର ପ୍ରଚାର ପ୍ରସାର ଉଦ୍ୟମ କରୁଛି। ପ୍ରତିବର୍ଷ ପରି ଏଥର ପହଁରି ତିହାର ଆୟୋଜନ କରି ଦେଖଣହାରୀଙ୍କୁ ପରଷି ଦେଉଛନ୍ତି ଲୋକନୃତ୍ୟର ଅନେକ ଝଲକ। ଡାଲଖାଇ ରସରକେଲି ହେଉ କି ମାଇଲାଜଡ଼, ଚୁଟକୁଚୁଟା ଆଉ ଦେଖିବାକୁ ମିଳୁନାହିଁ ପଶ୍ଚିମ ଓଡ଼ିଶାର ପୁରପଲ୍ଲୀରେ। କିଛି ପର୍ବପର୍ବାଣୀକୁ ବାଦ ଦେଲେ ଆଉ ଶୁଣିବାକୁ ମିଳୁନାହିଁ ଢୋଲ ନିଶାନ୍ଦାସା ମୋହରି ଆଦିର ଶବ୍ଦ। ସାଂସ୍କୃତିକ ସଭା ପରେ ତିହାର ଆରମ୍ଭ ହୋଇଥିଲା ପ୍ରାଚୀନ ଡାଲଖାଇ ନୃତ୍ୟରୁ। ସ୍ଥାନୀୟ ପହଁରିର କଳାକାରମାନେ ପରିବେଷଣ କରିଥିଲେ ପୁରୁଣା ଲୋକନୃତ୍ୟ ଜୁରାବେନି। ପରେ ପରେ ସମ୍ବଲପୁର ଦଳ ନୂଆ ଧରଣର ଲୋକନୃତ୍ୟ ପରିବେଷଣ କରିଥିଲେ। କେବଳ ଜିଲ୍ଲା କି ରାଜ୍ୟ ନୁହେଁ, ସୁଦୂର ହରିୟାଣାର କଳାକାର ବି ଏଠି ନୃତ୍ୟ ପରିବେଷଣ କରି ବେଶ ଆନନ୍ଦ ନେଉଛନ୍ତି। ପାରମ୍ପରିକ ନୃତ୍ୟ ଗୀତ ବେଶ ବିଳମ୍ବିତ ରାତି ଯାଏଁ ଦେଖଣହାରୀକୁ ବାନ୍ଧି ରଖିଥିଲା। हमें बहुत सिटी में गए हैं बट सोनपुर में आने का हमें फर्स्ट टाइम मौका मिला है। और ऐसे महोत्सव में डांस करके हमें बहुत अच्छा लगता है। यहाँ के लोगों का उत्साह देख के, बहुत प्यार देख के हमें बहुत अच्छा लगता है। हम चाहते हैं कि हम बार बार आते रहें और आप सबका प्यार पाते रहें। थैंक यू सो मच। पारंपरिक लोकनृत्य लोककला और संगीत को मंच माध्यम से बचाए रखा सहित लोकायत प्रतिभा को सम्मानित करवा पहरी तिहार लक्ष्य बोली आयोजक कहते। ଏଇ ଯେନ୍ ପହଁରି ତିହାରରେ ପାଳନ କରୁଛି, ଏ ପହଁରି ତିହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଏଇଟା ଲୋକକଳା ଲୋକ ସଂସ୍କୃତି କିଏ ଲୁକି ଯାଉଛେ, ଏଇଟାକେ ତାମାନେ ଆଗ୍କେ ବାହାର କରିକି ସମସ୍ତଙ୍କ ପାଖରେ ଗୋଟେ ପହଞ୍ଚାବା, ସମସ୍ତଙ୍କ କଳା ପ୍ରଦର୍ଶନ କରିବା, ଯେନ୍ମାନେ ଆଗ୍କେ ଭବିଷ୍ୟତରେ ଏଇଟା କଳା କରି ସମସ୍ତେ ଧ୍ୟାନ ଦେବେ। ଏଥିଲାଗି ଏଇଟା ତିହାର ପାଳନ କରୁଛନ୍ତି, ଯେନ୍ତା ପୁଷ୍ପୁନି ନୂଆଖାଇ ଯେନ୍ତା ତିହାର କରୁଛେ, ସେନ୍ତା ସୋନପୁରରେ ଆମର ପହଁରି ତିହାର ଆରମ୍ଭ କରୁଛି ନୂଆକରି ନୂଆ ବର୍ଷ ତାର ତିହାର। ଏଇ ତିହାର ଆରମ୍ଭ ହେଲେ ସୋନପୁରରେ ଜାଗି ଯୁଗ ହେଉଛି ବାର ମାସେ ତେର ତିହାର, ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଆର୍ ଏଇ ଯେନ୍ ପହଁରି ତିହାର ପାଳନ କରୁଛେ ଏଇଟା ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ସହାନୁଭୂତି, ମୁଖ୍ୟତଃ ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ସମସ୍ତଙ୍କର ବହୁତ ଜନସମାଗମ ଆସନ୍, ଆଉ ବହୁତ ଦୂରିଆରୁ ଆସନ୍, ଏଇନେ କଳାକାରମାନେ ଆସନ୍, ଆମର ଓଡ଼ିଶା ସରକାରଙ୍କର ତାପରେ ଭାରତ ସରକାରଙ୍କର ବହୁତ କଳାକାର ଆସନ୍, ଯେନ୍ କଳାକାରମାନେ ହରିୟାଣାରୁ ଆସନ୍, ମଧ୍ୟପ୍ରଦେଶରୁ ଆସନ୍, ଆମର ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ କଳାକାରମାନେ ଆସନ୍। ଆପଣ ଗୁଡ଼ଗୁଡ଼ୁ ଦେଖିବେ, ଡଣ୍ଡ ଦେଖିବେ, କରଭା ନାଚ ଦେଖିବେ, ଏଇନେ ଆସିକି ଦେଖିବେ, ଦେଖିବେ ଯେ ଜାଣିବେ ଯେ ପହଁରି କାଁ କରୁଛି। ସେଥିଲାଗି ପହଁରି ଆପଣମାନଙ୍କର ସମସ୍ତଙ୍କୁ ନତମସ୍ତକ ହୋଇ ତାଙ୍କ ପରିବାର ତରଫରୁ ମୁଇଁ ଆପଣମାନଙ୍କର ସମସ୍ତଙ୍କୁ ମୋର ନୂଆବର୍ଷ ଲାଗି ଶୁଭେଚ୍ଛା ଓଡ଼ିଆ ମାରୁଛେ, ମା ସୁରେଶ ବାର୍ତ୍ତା କରୁଛେ, ଆପଣମାନଙ୍କ ଏନ୍ତା ସମସ୍ତଙ୍କର ସହଯୋଗ ସହାନୁଭୂତି ଦେଉ, ଏହା ହିଁ ପହଁରି ମୁଖ୍ୟ ଉଦ୍ଦେଶ୍ୟ। ଜୟ ମା ସୁରେଶ୍ୱରୀ, ଜୟ ମା ସୁରେଶ୍ୱରୀ। ଜିଲ୍ଲାରେ ଲୋକକଳା ଲୋକବାଦ୍ୟ ଓ ଲୋକ ସଂସ୍କୃତିକୁ ନେଇ ହୋଇଥାଏ ବିଭିନ୍ନ କର୍ମଶାଳା। ବାସ୍ତବରେ ପହଁରି ଏହି କାର୍ଯ୍ୟକ୍ରମ ଆୟୋଜନ କରି ପ୍ରଶଂସନୀୟ। ଲୋକ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ସବୁ ସାଂସ୍କୃତିକ ଅନୁଷ୍ଠାନ ଆଗେଇ ଆସିବା ସହ ଆଧୁନିକ ନାଁରେ ଏବେ ପରିବେଷିତ ହେଉଥିବା ଲୋକନୃତ୍ୟକୁ ମୌଳିକତା ପରୀକ୍ଷିବାର ବେଳ ଆସିଛି। ଅଷ୍ଟ
मकार जिला सुवर्णपुर अष्ट शंभुर जिला सुवर्णपुर अष्ट हनुमान जिला सुवर्णपुर सुवर्णपुर जिला कला संस्कृति लगे सब परिचय सृष्टि कर आसीचे कथार अच्छे राजार समय पहला महोत्सव सुवर्णपुर जिला कर तेणु सुवर्णपुर जिला सब कला संस्कृति के भल पाएसी से जेकोसी महोत्सव हो जेकोसी तिहार हो जेकोसी कार्यक्रम हो आर भितर पैरी तिहार गोटे स्वतंत्र स्थान अधिकार करे सुवर्णपुर जिलार गोटे उदाहरण कहा जाए पारे जेनटा कि कला संस्कृति गोटे समाहार बहुत सुंदर कार्यक्रम हो बाहर भी टीम आज आम कार्यक्रम कर बहुत खुशी लगी लोक मैंने बहुत एक्साइटमेंट आमको डाकि तेणुक सुवर्णपुर ऑलवेज द बेस्ट मोर सोनपुर मत सुंदर।